ପ୍ରଥମ ଥର ପାଇଁ ଗାଁରୁ ଶୁଭିବ ସହରକୁ ରେଡ଼ିଓ ଏଫ୍ଏମ୍ର ବାଜା ଆଉ ଏଇ ଆବାସ ଶୁଭିବ ଏକ ଗାଁରୁ ଏମିତି କିଛି ପ୍ରୟାସ ଆରମ୍ଭ କରିଛି ଜନକଲ୍ୟାଣ ଯୁବ ସଂଘ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ନଦୀଗାଁ ପଞ୍ଚାୟତରେ ଏମିତି କିଛି ଖୋଲିବା ଆରମ୍ଭ ହୋଇଛି ରେଡ଼ିଓ ଏଫ୍ଏମ୍ ଏଇଟ୍ ନାଇନ୍ ପଏଣ୍ଟ ସିକ୍ସ ଦେଖିବାକୁ ମିଳିଛି ତେବେ ଏହାର ଉଦ୍ଦେଶ୍ୟ କ'ଣ କାହିଁକି ଏଭଳି ଏକ ଗାଁରେ ଖୋଲାଗଲା ରେଡ଼ିଓ ଏଫ୍ଏମ୍ ତେବେ ଏ ସମ୍ପର୍କରେ ଯିଏ ଫାଉଣ୍ଡର ଅଛନ୍ତି তুমাৰ নায়ক তহিত আমি আলোচনা কৰিব তো ছাৰ নমস্কাৰ তো মোৰ অৰ্গজ নিউজ আপোনাক স্বাগত কৰু আমি দেখিছোঁ ভূৱনে আৰম্ভ কৰি বৰ বৰ চহৰৰে ৰেডিঅ' এফ এম ৰ যি প্ৰতক মানে খোল আৰম্ভ কৰিমি নিজ গাঁৱৰে কোনপাই এমি গোটেই সংস্থা খোলিলে ৰেডিঅ' এফ এম কণপাই আৰম্ভ কলে ধন্যবাদ ଧାନ ଭଦ୍ରକ ଜିଲ୍ଲା ଧାନଗର ବ୍ଲକ ଅନ୍ତର୍ଗତ ନଦୀଗାଣ୍ଠି ଏକ ମଫସଲ ଅଞ୍ଚଳ ଏବଂ ଗ୍ରାମାଞ୍ଚଳ କରିବା ଉତ୍ପୂର୍ତ୍ତି ହେବନି ଏଠାକାର ଅଧିକା ସମସ୍ତେ ବିଶେଷ କୃଷି ଉପରେ ନିର୍ଭର କରନ୍ତି ଏବଂ ଏଭଳି ଗୋଟିଏ ପରିକଳ୍ପନା କଲୁ ପରିକଳ୍ପନାକୁ ସଫଳ ରୂପ ଦେବା ପାଇଁ ଅର୍ଗ ଶିଂ ଆଗେଇ ଆସିଥିବାରୁ ମୁଁ ପ୍ରଥମେ ଅର୍ଗ ଶ୍ରୀର ସମସ୍ତ କର୍ମକର୍ତ୍ତା ଏବଂ ଧନ୍ୟବାଦ ଜଣାଉଛି ଗ୍ରାମାଞ୍ଚଳର ଲୋକମାନେ ତ ନିହାତି ଅଶିକ୍ଷିତ ଏବଂ ବିଭିନ୍ନ ପ୍ରକାର କୃଷି ହେଉ ସ୍ୱାସ୍ଥ୍ୟ ହେଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବିଷୟରେ ଅନଭିଜ୍ଞ ସେଇମାନଙ୍କୁ ଲୋକନେତନକୁ ଆଣିବା ପାଇଁ ବା ସେଇମାନଙ୍କର ଅର୍ଥନୈତିକ ସାଂସ୍କୃତିକ ସବୁର ଉନ୍ନତି କରିବା ପାଇଁ ଆମ ନଦୀ ଗାଁରେ ଜନକ ଯୁବ ସଂଘଟିଏସନ୍କୁ ଆମେ ଗଢ଼ି ଉଠିଲୁ ଏବଂ ଗ୍ରାମାଞ୍ଚଳରେ କୃଷି ଶିକ୍ଷା ସ୍ୱାସ୍ଥ୍ୟର ଲୋକମାନଙ୍କୁ ଅବଗତ କରାଇବା ପାଇଁ ଆମେ ଏଭଳି ଗୋଟିଏ ବେଚାର ব্যৱস্থা কলো সেইটা হ'ল ৰজিকা এথ এম চেণ্টৰ যা কি গ্ৰামাঞ্চলৰ লোকমান কৃষি শিক্ষা স্বাস্থ্য এবাৰ চৰকাৰৰ সমস্ত কাৰ্যক্ৰম প্ৰচাৰ কৰিব আমাৰ ইয়াৰ অন্য়তম উদ্যম নিশ্চিত ভাৱে ৰেডিঅ' সুৰভি এইট নাই পইণ্ট চিক্স যা নদী গাঁও গ্ৰামাঞ্চলৰে খুলিছে আগামী দিনৰে দিন তমাম লোক আৱাস দিব আৰু দেখিব বিভিন্ন প্ৰগ্ৰাম তবে মোৰ পাখেৰে কিছু কবি অঁ তহিত আলোচনা কৰিব কাংকি না যেতিবলে কবি মানে নিজৰ গাই গীতকো হ' কি কবিধা কোনো ভূৱনেশ্বৰ ধৰি ৰেকৰ্ডিং কিন্তু নিজ গাঁও নিজ অঞ্চলৰে গোটেই এইভাৱে প্ৰয়াস আৰম্ভ হৈছিল যি নিজ গাঁৱৰে সেনে আছিকি কৰি পাৰিব তে কবি সাৰতী পণ্ডা অঁ মোৰ সৈতে তাৰ সৈতে আলোচনা কৰিব ছাৰ ক' কয়ে কেতিয়া খুচি লাগু প্ৰথম থৰপ আপোনাৰ নিজ অঞ্চলৰে গোটেই ৰেডিঅ' এফ এম চেণ্টৰ খোলা যায় আমি তো অত্যন্ত উৎফুল্লিত যে ইশ্চয় ভাবে আমলপা এক গর্ব এবং গৌরবর বিষয় এবং ইতিহাস সৃষ্টি কলা এক কার্যক্রম যে অঞ্চলর প্রতিভা মানে বিশেষ করে সুযোগ পাইপারে আমি আগর আমি যেতিবা কবিতা লেখু কি গল্পটক লিখু তাক প্ৰিণ্ট মিডিয়া মাধ্যমেৰে কেৱলহি প্ৰচাৰিত প্ৰচাৰিতাৰ হৈ পাৰ প্ৰচাৰ প্ৰচাৰ কিন্তু যিহেতু চহৰাঞ্চলৰে ঠাই ৰেডিঅ' ষ্টেচন টেলিভিজন ষ্টেচন সেই প্ৰকাৰিধা সবকু আমি এভেল কৰি পাৰো ন কিন্তু নিশ্চিতভাৱে যি প্ৰতা কৰি কুমাৰ নায়ক মহোদয় ই ପ୍ରକାର ଏକ ବ୍ୟବସ୍ଥା କରିଛନ୍ତି ତାଙ୍କୁ ମୁଁ କୃତଜ୍ଞତା ଜଣେଇବି ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଅଭିବୃଦ୍ଧିର ଇଏ ଏକ ଉଦାହରଣ ଏହାର ଅଭିବୃଦ୍ଧି କାମନା କରୁଛି ଇ ଯେଉଁ ରେଡ଼ିଓ ଷ୍ଟେସନ୍ ଏଫ୍ଏମ୍ ରେଡ଼ିଓ ଷ୍ଟେସନ୍ ଆମ ପାଇଁ ସୁଯୋଗ ସୃଷ୍ଟି କରିବା ସହିତ ଆମର ସତୀର୍ଥମାନଙ୍କ ପାଇଁ ଅନ୍ୟମାନଙ୍କ ପାଇଁ ଅନେକ ସୁଯୋଗ ସୃଷ୍ଟି କରିବ ବୋଲି ଆମେ ଆଶା ରଖୁଛୁ ଆଉଥରେ ମୁଁ କୃତଜ୍ଞତା ଯୋଡ଼ିବି ପ୍ରତିଷ୍ଠା ତାଙ୍କ ନିକଟରେ ଏବଂ ଏଥିସମ୍ପୃକ୍ତ ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଏହାକୁ ପ୍ରତିଷ୍ଠା କରିବାରେ ପଶ୍ଚାତ୍ପଟରେ ଅଛନ୍ତି ସେମାନଙ୍କୁ ମୁଁ ଆଉଥରେ ହାର୍ଦ୍ଦିକ କୃତଜ୍ଞତା ଶୁଭେଚ୍ଛା ଜଣାଉଛି ଆଉ ଏହାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଓଡ଼ିଶାରେ ଇ ଏଫ୍ଏମ୍ ଷ୍ଟେସନ୍ ଗୋଟେ ଜଣେ ଗୋଟେ ପ୍ରତିଷ୍ଠିତ ଷ୍ଟେସନ୍ ଭାବରେ उहा हु कवि सारथी पण्डा निश्चित भावना शुभकामना जनाउँदै जिटिए यहाँ प्रतिष्ठाका खोलिन्छ रहिल कुमार नायक जि जे वरिष्ठ साम्बादिकपार जे शिक्षक तेबे तुभेच्छा जनै पनि तेबे आम पाखर अलि बाणी कवि त सहित आलोचना प्रथमे त गोटे कविता शुवा त नमस्कार अर्गस न्युज कु म वणी कवि पण्डित दयानिधि मिश्र ମୋର ଗୋଟିଏ କବିତା ପ୍ରଥମେ ନିଶ୍ଚିତ ଶୁଣେଇବି ଭସାବାଦଲ ରେ ବରସିଜ ଆମ ଗାଁ ନଈ ପଠାଧାରେ ରହିଯାରେ ଥରେ ଦୂର ପର ଦେଶୀ ରୂପମତୀ স্মৃতিপণতৰে শুখি যৰা নৈ মানিনি মন ভিজাই ঝৰিব প্ৰীতি কদম্ব প্ৰিয় কবৰীৰে ফুটিব প্ৰীতি কদম্ব প্ৰিয় কৰীৰে নমস্কাৰ ଆଉ କବିତାଟି ତ ଶୁଣିଲେ ତେବେ ନିଶ୍ଚିତ ଭାବରେ ଇଏ ଯେଉଁ ଆମର ନଦୀ ଗାଁରେ ଇଏ ବହୁ ପରିକଳ୍ପିତ ଏବଂ ବହୁ ଆକାଂକ୍ଷିତ ଏକ ଆଶାର ସ୍ୱପ୍ନ ଇଏ ସଞ୍ଚାର କରିଛି ଇଏ ଗୋଟେ ସବୁଜ ସ୍ୱପ୍ନରେ ଆମେ ଯେତେବେଳେ ସମସ୍ତେ ବିଭୋ ଥିଲୁ ସହରକୁ ଯାଉଥିଲୁ ଯେ ବିଭିନ୍ନ ଏଫ୍ଏମ୍ ଚ୍ୟାନେଲ ମାନଙ୍କରେ ଆମର ନିଜର କଣ୍ଠସ୍ୱର କବିତାକୁ ରେକର୍ଡ଼ିଙ୍ଗ କରିବା ପାଇଁ ଇଏ ଜନକଲ୍ୟାଣ ଯୁବକ ସଂଘ ମୋ ପିଲାଟି ବେଳୁ ମୁଁ ଦେଖି ଆସୁଛି ବୋଧେ ଦୀର୍ଘ ପଚାଶ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନଦୀଗାଁର ବହୁ ଜନକଲ୍ୟାଣ କାର୍ଯ୍ୟକ୍ରମରେ ଇଏ ନିଜକୁ ସମ୍ପୃକ୍ତି ରଖିଥିଲା ଏ ଜନକଲ୍ୟାଣ ଯୁବକ ସଂଘ ୟାର ପ୍ରତିଷ୍ଠାତା ସଭାପତି ହେଉଛନ୍ତି ବିଶିଷ୍ଟ ସାମ୍ବାଦିକ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଅନୀଲ କୁମାର ନାୟକ ତାଙ୍କର ପୁତ୍ର ଯିଏ ଅଛନ୍ତି ସତ୍ୟେନ୍ଦୁ ନାୟକ ଏହାର ମୁଖ୍ୟ ପରିଚାଳକ ତାଙ୍କର ଉଦ୍ୟମରେ ଇଏ ନଦୀଗାଁ ଠାରେ ଗ୍ରାମାଞ୍ଚଳରେ ଏ ଯେଉଁ ଏଫ୍ଏମ୍ ସୁରଭି ଏଇଟ୍ ନାଇନ୍ ପଏଣ୍ଟ ସିକ୍ସ ଇଏ ଖୋଲିଛି

ମୋର ନିଜର ଜନ୍ମ ମାଟିଏ ତେଣୁ ଅଧିକ ଭାବରେ ବହୁତ ପରିମାଣରେ ମୁଁ ଖୁସି ଅଛି ଏ କାବ୍ୟର ସୃଜନଶୀଳ ପ୍ରତିଭାର ଏ ଯେଉଁ ଧାରା ଇଏ ଅବ୍ୟାହତ ରହୁ ଚଳଚଞ୍ଚଳ ହେଉ ମୁଖରିତ ହେଉ ଏବଂ ବୈତରଣୀ ଯେଉଁ ପୁଣ୍ୟତ ଆ ନଦୀର ଇଏ ନଦୀ ଗାଁ ଇଏ ଏଇଠି ଇଏ ଏକ ସୁନ୍ଦର ଐତିହ୍ୟ ସୃଷ୍ଟି କରୁ ଇଏ ଏଫ୍ଏମ୍ ସୁରଭି ଚ୍ୟାନେଲ୍ ଏଇଟ୍ ନାଇନ୍ ପଏଣ୍ଟ ସିକ୍ସ ଇଏ ଆଶା କରିକି आज अर्गस न्युज्र कर्मकर्ता पूर्ण धन्यवाद जनै म साक्षात्कार सहित सम्पूर्ण सहयोग गर्ु ଜନକଲ୍ୟାଣ ଯୁବ ସଂଘର ଏଭଳି ପ୍ରୟାସକୁ ସମସ୍ତେ ସ୍ୱାଗତ ଜଣାଉଛନ୍ତି ସମସ୍ତଙ୍କ ଆଶା ମଧ୍ୟ ପୂରଣ ହେଉଛି କାହିଁକିନା ଯେଉଁ କବିମାନେ ଦୂର ସ୍ଥାନକୁ ଯାଇ ତାଙ୍କର କବିତା ରେକର୍ଡ଼ିଙ୍ଗ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ କିନ୍ତୁ ନିଜ ଗାଁ ମାଟି ନିଜ ଅଞ୍ଚଳରେ ଏଭଳି କବିତା ରେକର୍ଡ଼ିଙ୍ଗ କରିବା ପାଇଁ ସେ କେଉଁଠି ନା କେଉଁଠି ଖୁସି ଅଛନ୍ତି ତେବେ ପରିଚାଳକ ଯିଏ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ସାର୍ ବର୍ତ୍ତମାନ ଆପଣ ପରିଚାଳକ ଦାୟିତ୍ୱରେ ଅଛନ୍ତି କ'ଣ କେମିତି କେତେ ପ୍ରକାର ସେଡ୍ୟୁଲ୍ ଅଛି ଦିନକୁ କେତେ କ'ଣ ପ୍ରୋଗ୍ରାମ୍ ଏଠି ରେକର୍ଡ଼ିଙ୍ଗ କରାଯିବ লোক এসব ব্যবস্থা করা যাই প্রথমে অর্গজ নিউজ কু ধন্যবাদ রেডিও আমি স্টুডিও প্রথমে আমি ইনিশিয়ালি অঠাইশ তারিখ দিন উদ্ঘাটন কলু এ বিশেষ করে কম্যুনিটি রেডিও স্টেসন আমিটি স্বাস্থ্য শিক্ষা এবং কৃষি এবং নারী ও সুরক্ষা ও সংস্কৃতি সাংস্কৃতিক কার্যক্রম বিষয় প্রসার করব आम विशेषकर इनिशियाली आम सका दुघा घंटा रन करू रेड चलू धीरे धीरे आम तो शेड्यूलिंग कर प्रोग्राम गुड़ाक बढ़ेबू आशेष कर ये कौन सुविधा असुविधा अच्छी मैंने जहाँ असुविधा अच्छी आम लोकालोचन को आने ନିଜ ଅଞ୍ଚଳର ସବୁ ପ୍ରକାର ପ୍ରୟାସ ଜାରି ରହିବ କାହିଁକିନା ଜନକଲ୍ୟାଣ ଯୁବ ସଂଘର ଏଭଳି ଏକ ପ୍ରୟାସ କୃଷି ଶିକ୍ଷା ନିଜ ଅଞ୍ଚଳର ପାଣିପାଗ ଠାରୁ ଆରମ୍ଭ କରିକି ନିଜ ଅଞ୍ଚଳର য' বিভিন্ন প্ৰকাৰ সূচনা খবৰ প্ৰকাশ কৰিব ৰেডিঅ' এফ এম সুৰবি তাৰপিছত আগামী দিনৰে এয়া সফল হ'ব আৰু আশা নাই এঠাৰে থকা সমস্ত পৰিচালনা আৰম্ভ কৰি ফাউণ্ডৰ মানে আশা ৰখিচ্ছিল তে এই আশা কেতিয়া পূৰণ হ'ল তা আগামী দিনতে দেখা বাকী ভদ্ৰক জিলা ধামনগৰৰু বিশ্বজিত প্লাই অৰ্গছ নিউজ